ଏବେ ଆସିଲା ବଡ଼ ଖବର। ବାତ୍ୟାର ରୂପ ନେଇପାରେ ସମ୍ଭାବ୍ୟ ଲଘୁଚାପ। ଆସନ୍ତା 9 ତାରିଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେଇପାରେ। ଲଘୁଚାପ ସୃଷ୍ଟି ପରେ ଏହା ଶକ୍ତିଶାଳୀ ହେବ। 10 ରାତି କିମ୍ବା 11 ତାରିଖ ସକାଳେ ଲଘୁଚାପଟି ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟା ସୃଷ୍ଟି ହେବା ନେଇ ବର୍ତ୍ତମାନ ସବୁ ପ୍ରକାର ସ୍ଥିତି ଅନୁକୂଳ ରହିଛି। ସମୁଦ୍ର ତାପମାତ୍ରା ଅଧିକ ଥିବା ସହିତ ବର୍ତ୍ତମାନ ବାତ୍ୟା ସିଜନ୍ ଜାରି ରହିଛି। ତେଣୁ ସମ୍ଭାବ୍ୟ ଲଘୁଚାପଟି ବାତ୍ୟାରେ ପରିଣତ ହୋଇପାରେ ବୋଲି ବିଭିନ୍ନ ମଡେଲ ଆଶଙ୍କା ପ୍ରକାଶ କରିଛନ୍ତି। ଯଦି ଏହି ଲଘୁଚାପ ବାତ୍ୟାରେ ପରିଣତ ହୁଏ ତେବେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ରହିବ ନାହିଁ ବୋଲି ପ୍ରାଥମିକ ଆକଳନ କରାଯାଇଛି। ବାତ୍ୟାଟି ତାମିଲନାଡୁ ଓ ଶ୍ରୀଲଙ୍କା ଆଡ଼କୁ ମୁହାଁଇବ ସହିତ ଉତ୍ତର ତାମିଲନାଡୁରେ ସ୍ଥଳଭାଗ ଅତିକ୍ରମ କରିବାର ଅଧିକ ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ମଡେଲ ସହିତ ବିଦେଶୀ ପାଣିପାଗ ବୈଜ୍ଞାନିକମାନେ ମତ ଦେବା ସହିତ ସମ୍ଭାବ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଅନ୍ୟପଟେ 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 17 ତାରିଖ ସକାଳ ସୁଦ୍ଧା ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। 17 ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏତବ୍ୟତୀତ ଏହା ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇପାରେ ବୋଲି ଜିଏଫଏସ୍ ମଡେଲର ପ୍ରାଥମିକ ଆକଳନରୁ ଜଣାପଡ଼ୁଛି। ତେବେ ଯଦି ଦ୍ୱିତୀୟ ଲଘୁଚାପଟି ବାତ୍ୟାରେ ପରିଣତ ହୁଏ ଓଡ଼ିଶା ଉପରେ ବିପଦ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଏତବ୍ୟତୀତ ବିଷୁବରେଖା ଆଖପାଖରେ ସକ୍ରିୟ ରହୁଥିବା ପୂର୍ବ ପଶ୍ଚିମ ବାଦଲ ଖଣ୍ଡଗୁଡ଼ିକର ପ୍ରଭାବ ଅଧିକ ରହିଛି, ଯାହାଦ୍ୱାରା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି କରାଇବାରେ ଯଥେଷ୍ଟ ସହାୟକ ହେଉଛି। ପରବର୍ତ୍ତୀ ସମୟରେ ଏହି ଲଘୁଚାପକୁ ବାତ୍ୟାରେ ପରିଣତ କରାଇବାରେ ମଧ୍ୟ ଏହା ବଳ ଯୋଗାଉଛି।